ଅଭେଦ କବଚ ଶ୍ରୀ ଅଚ୍ୟୁତ ଦାସଙ୍କର କୃତ ଏହି ଅଭେଦ କବଚ। ଶ୍ରୀ ଅଚ୍ୟୁତ ଦାସ ଭଜେ କୃତବାସ ଗୋବିନ୍ଦ ଗୋପାଳ ହରି ମହୋଦଧି କୂଳେ କଳ୍ପବଟ ମୂଳେ ତାରୁ ବ୍ରହ୍ମ ରୂପ ଧରି ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି ଅନନ୍ତ ରୂପକୁ ଧରି ସଙ୍ଗରେ ଭଗିନୀ ସୁଭଦ୍ରାଙ୍କୁ ଘେନି ସାନନ୍ଦ ଆପେ ଶ୍ରୀହରି ଦ୍ୱାପର ଯେ ଶୁଭ କରିଲେ କି ଭୋଗ ଦ୍ରୌପଦୀମାନ ଫେଡ଼ିଲେ ଗୋପାଳଙ୍କ ସଙ୍ଗେ ଗୋପେ ଲୀଳା ରଙ୍ଗେ ନାନା ରସରେ ଖେଳିଲେ କଂସ କେଶୀ ନାସି ଅଷ୍ଟମଲ୍ଲ ଧ୍ୱଂସୀ ପାଣ୍ଡବଙ୍କୁ ଦେଲେ ବଳ ଅଚ୍ୟୁତି ଚେ ଦାସ ପୀଠବାସ ବିଜେ ଭଜେ ମହୋଦଧି କୂଳ ସୁଦୟା ଯେ କର ମନ ତାପହର ଅନୁଗ୍ରହ କର ହରି ପାଦ ପଦ୍ମ ଠାବ ବିନୁଆନ ଭାବ ନ ପାରଇ ମନେ ଧରି କେବଳ ଯେ ମାତ୍ର ଜୀବ ମୋ ଗାତ୍ର ଉଦଧି ଲବଣ କୂଳ ଜ୍ୟେଷ୍ଠର ଶୁକ୍ଳ ଏକାଦଶୀ ମୂଳ ସମ୍ପୂର୍ଣ୍ଣ ହୋଇବ ଠୁଳ ନେମାଳ ଯେ ଗ୍ରାମ ପଦ୍ମବନ ଧାମ ଚିତ୍ରକଳା ନଦୀ ତୀର ଅଚ୍ୟୁତି ଦାସର ଏତେକ ମାନସ ଲୁଚିବ ଦେହ ମୋହର ପଦ୍ମବନ ମଧ୍ୟରେ ଦେହ ମୋହ ଜୀବ କରିଅଛି ବଡ଼ ଆସ ଅଚ୍ୟୁତ ଯେ ଦାସ ଭଜେ ପୀତବାସ ଜନମେ ଦାସ। ଜୟ ଜଗନ୍ନାଥ ଲକ୍ଷ୍ମୀ ଦେବୀ କାନ୍ତ ଲୋକତ ବତ୍ସଳ ହରି ବୌଦ୍ଧ ଶରୀର କଳ୍କି ଅବତାର ଦାରୁ ବ୍ରହ୍ମ ରୂପଧାରୀ ଶଙ୍ଖ ଚକ୍ର କର ଗଦା ଓ ଶିବର ଶକତି ସ୍ୱରୂପ ଚିହ୍ନ ଅଚ୍ୟୁତି ଦାସ ଗୁପ୍ତ କଥା ପ୍ରକାଶ করে ନିଗମ ବର୍ଣ୍ଣନ ଶ୍ରୀହରି ସୁମରି ମନ୍ତ୍ରରାଜ ଧରି ଅଙ୍ଗ ଗୋଟି କର ନ୍ୟାସ କହିଛନ୍ତି ଯାହା ଆପେ ଜଗୁନାହା ଋଷି ଗୋଟେ ବେଦବ୍ୟାସ ବନ୍ଧ ଅନୁଷ୍ଠୁପ ଛନ୍ଦ ଶ୍ରୀକୃଷ୍ଣ ଦେବତା ହରି ଆଦ୍ୟା ଶେଷ ଶକ୍ତି ଅଟଇ ପ୍ରକୃତି ନିଶ୍ଚଳେ ଆସନ କରି ପ୍ରଭୁ ଜଗନ୍ନାଥ ବେଣୁକର ହସ୍ତ ହେମନ୍ତ ରୂପକୁ ଧ୍ୟାନ ଓଙ୍କାର ସୁମରି ପଞ୍ଚସ୍ୱର ଧରି ପ୍ରଥମେ ଉଚ୍ଚାରି ନାମ ପରମ ଯେ ବ୍ରହ୍ମ ଅନାମରେ ନାମ ନମଃ ଅନ୍ତରେଣ ଦେବ ଚତୁର୍ଥ ସାକ୍ଷର ଏହୁ ମନ୍ତ୍ରବର ଉଦ ମଧ୍ୟ ସୁମରିବ ଓଙ୍କାର ହୃଦେ ଧରି ମାଝ ଭାଗେ ଓଙ୍କାର ଶିରରେ ଦେବ ବାଇର ମଣ୍ଡଳ ନାସିକାର ଥଳ ଉକାର ନିବାସ ହେବ ମୁଖ ନିରୋଧିବ ଆକାରର ମଧ୍ୟରେ ଏକାର ନୟନେ ଦେଇ ଇକାରର ଥାନ ମହାବଳୀ କର୍ଣ୍ଣ ବେନି ସମ୍ପୁଟରେ ନେଇ ପକାର ଦକ୍ଷିଣ ଭୁଜରେ ବସାଇ ରୁକାର ବାମ ଭୁଜରେ ମକାରକୁ ପୃଷ୍ଠଭାଗ ଘେନି କରି ତୁ ରଖିବୁ ପାର୍ଶ୍ୱରେ ଅକାରକୁ ନାଭି ମଣ୍ଡଳେ ରଖିବ ମକାର କାମ ମଣ୍ଡଳେ ନକାର ବେନି ଜାନୁ ମଧ୍ୟ ବସିବ ମକାର ପାଦର ମୂଳେ ଅଙ୍କାର ଲଲାଟ ଭାଗ ମଧ୍ୟ ତଟ ଏମନ୍ତେ ମନ୍ତ୍ର ସୁମର ଜଗନ୍ନାଥ ରୂପ ଦାରୁ ଯେ ସ୍ୱରୂପ ମନ୍ତ୍ରକୁ ମନେ ବିଚାର ମୁଖରେ ଉଚ୍ଚାର ମନ୍ତ୍ରରେ ବିଚାର ରଖିବେ ଗୋକୁଳନାଥ ଦକ୍ଷିଣ ଭୁଜ ଦେବାଦି ଦେବରାଜ ରଖିବେ ଦୁର୍ଗମ ପଥ ବାମ ଭୁଜ ମୋର ବାମନ ରଖନ୍ତୁ ହୃଦୟ ରଖନ୍ତୁ ହରି ଚଉବର୍ଗ ଦାନି ଚିତ୍ତ ମୋ ରଖନ୍ତୁ ନାଭି ରଖନ୍ତୁ ମୁରାରୀ କଣ୍ଠକୁ ମୋ କଂସ ଏଇ ରଖନ୍ତୁ ମୁଖକୁ ରଖନ୍ତୁ ଶ୍ୟାମ ନାସାକୁ ଗରୁଡ଼ ଆସନ ରଖନ୍ତୁ କର୍ଣ୍ଣକୁ ରଖନ୍ତୁ ରାମ କପାଳ କୈଟଭ ହନ୍ତକ ରଖନ୍ତୁ ଚିର ରଖନ୍ତୁ ଅନନ୍ତ କେଶ ମୁଖ ମଳ ଲୋଚନ ରଖନ୍ତୁ ନୃସିଂହ ରଖନ୍ତୁ ଦନ୍ତ ନାରକାସୁରକୁ ନିବାରଣ ଯେନ ସେଇ ମୋ ରଖନ୍ତୁ ନଖ ଅନ୍ତର୍ଯାମୀ ବୋଲି ନାମ ଗୋଟି ସେଇ ମୋ ରଖିବେ ପାଖ ଶ୍ରୀକୃଷ୍ଣର ସରା ନିଶ୍ଚଳେ ରଖିବେ ମୁକୁନ୍ଦ ରଖିବେ ମନ ଚିତ୍ତକୁ ଚଞ୍ଚଳା ପତି ମୋ ରଖନ୍ତୁ ଜାନକୁ ବିଶ୍ୱକେ ସେନ ଆଣ୍ଠୁକୁ ବୈକୁଣ୍ଠ ମୋହର ରଖନ୍ତୁ କୋଟି ରଖ କଳ୍ପତରୁ ପାଦ ବେନି ପଦ୍ମନାଭ ମୋ ରଖିବେ ଦୁର୍ଗାକାନ୍ତ ଦୁର୍ଗ ମୋରୁ ଅଧଭାଗ ମୋର ଅଚ୍ୟୁତ ରଖନ୍ତୁ ଊର୍ଦ୍ଧ୍ୱେ ରଖ ମଧୁହରି ସଂଗ୍ରାମ ମଧ୍ୟ ସଂକର୍ଷଣ ରଖିବେ ବଚନରେ ରାମ ନାରୀ
ଜଳର ମଧ୍ୟରେ ଜଗନ୍ନାଥ ରଖ, ତଳେ ରଖ ଚାପଧାରୀ ଅଗ୍ନି ଭୈରବ ଆଦିନାଥ ରଖିବ, କେଶବ କଷ୍ଟୁ ନିବାରୀ। ଚାଲନ୍ତେ ଚାଣୁର ବର୍ଦ୍ଧନ ରଖିବ, ନିଦ୍ରାରେ ନୀଳାଦ୍ରିବର, ଦିବସରେ କୃପା ସିନ୍ଧୁ ରକ୍ଷା କର, ଭୃଗୁଚ୍ଛେଦ ଭୟ ମୋର। ରାତରେ ଅର୍ଜୁନ ସଖା ପ୍ରିୟ କରି, ସର୍ବଦା ରଖନ୍ତୁ ମୋତେ, ଯୋଗ ଆସନେ ଯୋଗେଶ୍ୱର ରଖିବେ, ଭୋଜନେ ରଖ ବିଶ୍ରାନ୍ତେ, ଭୋଜନେ ରଖ ବିଶ୍ରାନ୍ତେ। ବସିଥିଲେ ବଳି ବର୍ଦ୍ଧନ ରଖିବ, ବସିଥିଲେ ବଳି ବର୍ଦ୍ଧନ ରଖିବ, ଉଭାରେ ରଖ କଂସାରୀ, ରାଜ ଭୟରୁ ରତ୍ନାକର ରଖନ୍ତୁ, କମ୍ଭୁକର ଭବୁ ପାରି। ଚୌର ଭୟରୁ ଚିନ୍ତାମଣି ରଖନ୍ତୁ, ବ୍ୟାଘ୍ରମୁଖୁ ବାସୁଦେବ, ସର୍ପ ଭୟରୁ ଶେଷଦେବ ରଖିବ, ଶତ୍ରୁ ଭୟରୁ ମାଧବ। ବାଣ ସାଙ୍ଘାରକୁ ଜ୍ଞାନ ଆଦି ଏତେ, ଛଟକ ନାଟକ ଘେନି, ଅଭୟ ନୃସିଂହ ଉଦ୍ଧାରିଣ ଧର, ଶିରପାଦ ଯେ ମୂର୍ଧନି। ଶ୍ରୀରାମ ଗୋବିନ୍ଦ ଶ୍ରୀହରି ମୁକୁନ୍ଦ, ପରମାନନ୍ଦ ମୁରାରୀ, ପଦ୍ମଲୋଚନ ଶ୍ରୀକୃଷ୍ଣ ଘନ ଶ୍ୟାମ, ଶଙ୍ଖଚକ୍ର ବେଣୁଧାରୀ। ରଖିବେ ଅନନ୍ତ ସର୍ବ ଯେ ସିଦ୍ଧାନ୍ତ, ବାଦ ବିବାଦ ମଧ୍ୟରେ, ଅଭେଦ କବଚ ନାମ ଭଗବତ, ରଖିବ ନିତ୍ୟ ସନ୍ଧ୍ୟାରେ। ଶୁଣିଲେ ବିପତ୍ତି ନାଶିବ ତୁରିତ, ସଙ୍କଟୁ ହୋଇବ ପାର, ଗୁଣିଲେ ବନ୍ଧନ ମାନ ଯେ ଫିଟିବ, ବିପଦୁ ହେବ ଉଦ୍ଧାର। ସାଙ୍ଖୋଳି ଫିଟିବ ଦୁରିତ ତୁଟିବ, ବନ୍ଧନେ ଯେ ବା ଶୁଣିବ, ମନୋବାଞ୍ଛା ସିଦ୍ଧ ସଫଳ ହୋଇବ, ପଛେକ ଯେହୁ ପଡ଼ିବ। 1 2 3 ଷଡ଼ଯୋର ମାନ, ସକଳ ହୋଇବ ଦୂର, ବଦନେ ଗୁଣିବ ଶ୍ରବଣେ ଶୁଣିବ, ସେବାରେ ଥିବ ତତ୍ପର, ସେବାରେ ଥିବ ତତ୍ପର। ଡାକିନି ଯୋଗିନୀ ନାନା ରୋଗ ଘେନି, ସକଳ ହୋଇବ ନାଶ, ତତ୍ତ୍ୱ ସତ୍ତ୍ୱ ଗୁଣ ସୁମନେ ଜ୍ଞାନୀନ, କହିଲିଟି ରାମଦାସ। ପଞ୍ଚଶାଖା ମଧ୍ୟରେ ଶ୍ରେଷ୍ଠ ଅଟୁ ଏଣୁ, ତୋର ଆଗେ କଲି ବ୍ୟକ୍ତ, ଏ ଗୁପତ କଥା ସାତ୍ୱିକ୍ୟ ବ୍ୟବସ୍ଥା, ଭଣ୍ଡାରୁ କହିଲି ଗୁପ୍ତ। ଏଥିର ଯେ ଭାବ ଯେ ଜନ ଜାଣିବ, ସକଳ ରସ ପାଇବ, 3 ଦିନରେ ଅବା 5 ଦିନରେ, ଥରେ ବାଜେ ହୁ ଗାଇବ। ମନ୍ଦିରେ ରଖିବ ଦୁଃଖକୁ ହରିବ, ଅଚଳ ସମ୍ପତ୍ତି ହେବ, ବଦନେ ଗୁଣିବ ଶ୍ରବଣେ ଶୁଣିବ, ସୁଫଳରେ ଦିନ ନେବ। ସ୍ନେହ ଭୟ ଥିବ ଭୋଗ ହିଁ କରିବ, ନ କରିବୁ ବାବୁ ବଡ଼ି, ନିର୍ଣ୍ଣୟ ଏ ଜ୍ଞାନ ଗୁପତର ଧନ, ଉଦରେ ରଖ ସଜାଡ଼ି। ଏ କଳି ଯୁଗରେ ଗୁପତ ଭାବରେ, ରହି ନ କର ପ୍ରକାଶ, ପାଞ୍ଚିଲାର ଫଳ ହୋଇବ ସଫଳ, ହେତୁ କର ରାମଦାସ। ଶ୍ରୀବିମ୍ବ ଅଧର ତେଣୁ ଶୋଭା କର, ନମାମି କମଳାପତି, ଅଭେଦ କବଚ ଭବର ଉଦ୍ଧାର, ଗଣିଲେ ଦିନ ଅଚ୍ୟୁତି। କିଞ୍ଚିତରେ ଗତି କର ଶ୍ରୀପତି, ଆନମୋହନ ମାଗଇ, ପାଦ ପଦ୍ମ ତହୁଁ ଆନ ଆଶା ନାହିଁ, ଅଚ୍ୟୁତାନନ୍ଦ କହଇ। ପାଦ ପଦ୍ମ ତହୁଁ ଆନ ଆଶା ନାହିଁ, ଅଚ୍ୟୁତାନନ୍ଦ କହଇ। ଇତି ଶ୍ରୀ ଅଭେଦ କବଚ ସଦାଜୟ ସମ୍ପୂର୍ଣ୍ଣ।